ଅତି ସହଜ ଉପାୟ ଦୁଇଟି, ଆପଣଙ୍କର ପେଟ ବି ସଫା ହୁଏ ଆଉ ଆପଣଙ୍କ ଶରୀରକୁ ଏନର୍ଜେଟିକ ବି ଫିଲ୍ କରେ। କଣ ସେ ଉପାୟ, ଆସନ୍ତୁ। ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମର କାମ ହେଉଛି ଆପଣଙ୍କ ଖାଦ୍ୟକୁ ହଜମ କରିବା ଆଉ ନ୍ୟୁଟ୍ରିଏଣ୍ଟସ ଆପଣଙ୍କ ଶରୀରରେ ମିକ୍ସ କରିବା ଆଉ ଏଇଥିରେ ହିଁ ଆପଣଙ୍କ ଶରୀର ଏନର୍ଜେଟିକ ଫିଲ୍ କରେ। ତେବେ ପ୍ରଥମ ଉପାୟ ହେଉଛି ପେଟ ସଫା ହବାର ତ୍ରିଫଳା ପାଉଡର। ତ୍ରିଫଳା ପାଉଡରରେ କଣ ଥାଏ? ତ୍ରିଫଳା ପାଉଡରରେ ଅଛି ଅଁଳା, ହରିଡ଼ା ଆଉ ବାହାଡା। ଏଇ ଯୋଉ ତିନୋଟି ସାମଗ୍ରୀ ନା ଆପଣଙ୍କୁ କହିଲି, ଏଇ ତିନୋଟି ସାମଗ୍ରୀ ଆୟୁର୍ବେଦରେ ଔଷଧି ଭାବରେ ଗଣାଯାଏ। ଅଁଳାର ବହୁତ ସାରା ଉପକାର ଆପଣମାନେ ଜାଣିଛନ୍ତି। ମୁଁ ୟା ଉପରେ ଡିଟେଲ୍ସରେ ବି ଭିଡିଓ ବନେଇଛି। ତେବେ ଅଁଳାର କାମ ହେଲା ଆପଣଙ୍କ ଶରୀରକୁ ଆଣ୍ଟି ଅକ୍ସିଡେଣ୍ଟ ଯୋଗେଇବା। ଏଥିରେ ବହୁତ ସାରା ଭିଟାମିନ୍ସ ରହିଛି ଆଉ ଏଇ ଯୋଉ ଭିଟାମିନ୍ ସି ଏଥିରେ ବହୁତ ଅଧିକ ପରିମାଣରେ ରହିଛି ଅଁଳାରେ, ତ ସେଥିପାଇଁ ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମକୁ ଇମ୍ପ୍ରୁଭ କରିଥାଏ ଅଁଳା। ଆଉ ତ୍ରିଫଳା ପାଉଡରରେ କଣ ମିକ୍ସ ହୁଏ? ଅଁଳାର ପାଉଡର ମିକ୍ସ ହୁଏ। ହରିଡ଼ାର କାମ ହେଉଛି ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମକୁ ଇମ୍ପ୍ରୁଭ କରିବା, ଆପଣଙ୍କର ଖାଦ୍ୟ ହଜମ ପ୍ରକ୍ରିୟାକୁ ଇମ୍ପ୍ରୁଭ କରିବା ଆଉ ଏହା ଦ୍ୱାରା ଆପଣଙ୍କ ଶରୀରରେ ଯେଉଁ ସବୁ ନ୍ୟୁଟ୍ରିଏଣ୍ଟସ ଦରକାର ପଡୁଛି, ଭିଟାମିନ୍ସ, ମିନେରାଲ୍ସ ଯାହା ସବୁ ଦରକାର ପଡୁଛି, ଆପଣଙ୍କ ଖାଦ୍ୟ ଦ୍ୱାରା ସେ ସବୁ ଭିତରକୁ ଯାଉଛି। ଆଉ ଭିତରକୁ ଯିବା ପରେ ଯେତେବେଳେ ହଜମ ପ୍ରକ୍ରିୟା ଆପଣଙ୍କର ଷ୍ଟାର୍ଟ ହୁଏ, ହରିଡ଼ାର କାମ ହେଉଛି ସେଇ ହଜମ ପ୍ରକ୍ରିୟାକୁ ସ୍ପିଡ କରିବା ଆଉ ଏହା ଦ୍ୱାରା ଆପଣଙ୍କ ଶରୀରରେ ନ୍ୟୁଟ୍ରିଏଣ୍ଟସ ଠିକ ଭାବରେ ମିଶିଥାଏ। ଆଉ ଗୋଟିଏ ହେଲା ବାହାଡା। ବାହାଡାର କାମ ହେଲା ଆପଣଙ୍କ ପେଟକୁ ସଫା କରିବା। ଦେଖନ୍ତୁ, ପେଟରେ ଯଦି ପୁରୁଣା ମଇଳା ସବୁ ଜମିକି ରହିବ, ତେବେ ଆପଣ ପୁଣି ଯେଉଁ ଖାଦ୍ୟ ଖାଇବେ, ତ ସେ ଖାଦ୍ୟ ଠିକ ଭାବରେ ହଜମ ହେଇପାରେନି। ତ ସେଥିପାଇଁ ବାହାଡାର କାମ ହେଉଛି ପେଟକୁ ସଫା କରିବା, ଯୋଉଥିରେ କି ଆପଣ ଯେତେବେଳେ ବି ଖାଦ୍ୟ ଖାଇବେ, ସେ ଠିକ ଭାବରେ ହଜମ ହେଇପାରିବ। ଇଏ ହେଉଛି ତ୍ରିଫଳା ପାଉଡରର ତିନୋଟି ସାମଗ୍ରୀ ଆଉ କଣ କଣ ତାର କାମ ବି ଆପଣଙ୍କୁ କହିଲି। କେମିତି ଖାଇବେ ଏହାକୁ ଜାଣନ୍ତୁ। ତ୍ରିଫଳା ପାଉଡର ଆପଣ ଘରେ ବି ପ୍ରସ୍ତୁତ କରିପାରିବେ। ଅଁଳା, ହରିଡ଼ା, ବାହାଡ଼ାକୁ ଅଲଗା ଅଲଗା କିଣିକି ତାକୁ ଘରେ ହିଁ ପାଉଡର ଆପଣ ବନେଇ ପାରିବେ କିମ୍ବା ଆପଣଙ୍କୁ ଗୋଟେ ବଢିଆ ବ୍ରାଣ୍ଡର ତ୍ରିଫଳା ପାଉଡର କିଣିବାର ଅଛି, ଯୋଉଟାକି ମାର୍କେଟରେ ଆପଣଙ୍କୁ ଇଜିଲି ମିଳିଯିବ। ଆଣନ୍ତୁ, ଯୋଉଟାକି ରେଡିମେଡ ଆପଣଙ୍କୁ ମିଳିଗଲା ଆଉ ରାତିରେ ଠିକ ଶୋଇବା ପୂର୍ବରୁ ଉଷୁମ ପାଣି ଗୋଟେ ଗ୍ଲାସ ଆପଣ କରିଦେବେ। ଉଷୁମ ପାଣି ଗୋଟେ ଗ୍ଲାସରେ ଅଧ ଚାମଚ ଏହି ତ୍ରିଫଳା ପାଉଡରକୁ ଆପଣ ମିକ୍ସ କରନ୍ତୁ ଆଉ ତାକୁ ପିଇ ଦିଅନ୍ତୁ ଠିକ ରାତିରେ ଶୋଇବା ପୂର୍ବରୁ। ଯଦି ମିକ୍ସ କରିକି ପିଇ ପାରୁନାହାନ୍ତି, ତ ଆପଣ ଆଉ ଗୋଟେ କାମ କରିପାରିବେ। ଅଧ ଚାମଚ ଆପଣ ଆପଣଙ୍କ ପାଟିରେ ପକେଇଲେ ଏଇ ପାଉଡରକୁ ଆଉ ତାପରେ ଉଷୁମ ପାଣି ଗୋଟେ ଗ୍ଲାସ ଆପଣ ପିଇ ଦିଅନ୍ତୁ। ଯୋଉଟା ଆପଣଙ୍କୁ ଇଜି ଲାଗୁଛି, ଆପଣ ସେଇଟା କରିପାରିବେ ଆଉ ଦେଖିବେ ଗୋଟେ ଦୁଇଟା ଦିନରେ ହିଁ ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣଙ୍କ ପେଟ ବହୁତ ଭଲ ଭାବରେ ସଫା ହବ ଆଉ ଆପଣଙ୍କର ଖାଦ୍ୟ ଠିକ ଭାବରେ ହଜମ ହବ। ପେଟର ଅନେକ ପ୍ରକାର ସମସ୍ୟା ଏଥିରେ ଆପଣଙ୍କର ଦୂର ହୁଏ। ସେକେଣ୍ଡ ଉପାୟ ହେଉଛି aloe vera juice. Aloe vera juice ବି ଆପଣଙ୍କ ପାଇଁ ଗୋଟେ ନ୍ୟାଚୁରାଲ ଲେକ୍ସେଟିଭ ଭଳି ହିଁ କାମ କରେ। ଯେଉଁ ପ୍ରକାରର ଲେକ୍ସେଟିଭ ଆପଣ ମାର୍କେଟରୁ କିଣିକି ଆଣନ୍ତି ପେଟ ସଫା କରିବାକୁ, ସେଟା ଟ୍ୟାବଲେଟ ବି ହେଇପାରେ କିମ୍ବା ସେଟା ସିରପ ବି ହେଇପାରେ, ତ ଠିକ ସେହିଭଳି ଲେକ୍ସେଟିଭ ଭଳି ହିଁ ଆପଣଙ୍କ ପାଇଁ ଏଲୋଭେରା ଜୁସ୍ଟା କାମ କରିଥାଏ। ଏହାକୁ କେମିତି ଆପଣ ପ୍ରସ୍ତୁତ କରିବେ? ଏଲୋଭେରା ଜେଲକୁ ତ ସିଧାସଳଖ ଆଣିକି ଆପଣ ଖାଇପାରିବେ ନାହିଁ। ଜୁସ୍ କେମିତି ଆପଣ ପ୍ରସ୍ତୁତ କରିବେ, ଏବେ ଜାଣନ୍ତୁ। ଆପଣ ଏଲୋଭେରା ପତ୍ର ଗୋଟେ ନେଇକି ଆସନ୍ତୁ। ଆପଣଙ୍କ ବାଡ଼ି ବଗିଚାରେ ଯେତେ ଏଲୋଭେରା ଗଛ ଅଛି, ଖଣ୍ଡେ ଫ୍ରେଶ ପତ୍ର ଆପଣ ଛିଣ୍ଡେଇକି ଆଣିଲେ, ତାକୁ ଫାର୍ଷ୍ଟ ଆପଣ କିଛି ସମୟ ଓଲଟା କରିକି ରଖିଦିଅନ୍ତୁ। ଅଧଘଣ୍ଟା ଘଣ୍ଟାଏ ଓଲଟା କରିକି ରଖିଦେଲେ ତାର ୟେଲୋ ଲିକ୍ୱିଡ ଟାଇପର କିଛି ବାହାରିଯିବ, ଯୋଉଟା କି ବିଷାକ୍ତ ପଦାର୍ଥ। ତାକୁ କେବେ ବି ଆପଣ ମାନେ ଖାଇବେନି। ତ ଯେତେବେଳେ ସେଇଟା ପୁରା ବାହାରିଗଲା, ତାପରେ ସେ ପତ୍ରକୁ କାଟିକି ଆପଣ ଗୋଟେ ଚାମଚ ଜେଲ୍ ଆଣନ୍ତୁ ଆଉ ସେଇ ଗୋଟେ ଚାମଚ ଜେଲ୍କୁ ଆପଣ ହାଲକା ଉଷୁମ ପାଣିରେ ମିକ୍ସ କରନ୍ତୁ। ସେମିତି ତ ଆପଣ ମିକ୍ସ କରିପାରିବେନି ଠିକରେ ତାକୁ, ତ ବେଟର ହବ ଏଇଟା ଯେ ଆପଣ ଗ୍ରାଇଣ୍ଡରରେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ। ଗୋଟେ ଚାମଚ ଏଲୋଭେରା ଜେଲ୍ ସହିତ ଗୋଟେ ଗ୍ଲାସ ଉଷୁମ ପାଣି ଆପଣ ଗ୍ରାଇଣ୍ଡରରେ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିନେଲେ ଏବଂ ତାକୁ ବାହାର କରିବା ପରେ ଆପଣ ଗୋଟେ ଗ୍ଲାସରେ ତାକୁ ଓଜାରି ନେଲେ। ସେଥିରେ ଆପଣ ଟିକେ ଲେମ୍ବୁ ରସ ଚିପୁଡ଼ି ଦିଅନ୍ତୁ ଟିକେ ଟେଷ୍ଟ ପାଇଁ, କାରଣ ଏଲୋଭେରା ଜେଲ୍ ଟିକେ ଆପଣଙ୍କୁ ପିତା ଲାଗିପାରେ। ତ ସେଥିପାଇଁ ଟେଷ୍ଟ ପାଇଁ ଆପଣ ଲେମ୍ବୁ ରସ ଟିକେ ଚିପୁଡ଼ି ଦିଅନ୍ତୁ, ମିକ୍ସ କରନ୍ତୁ ଆଉ ତାକୁ ସଙ୍ଗେ ସଙ୍ଗେ ଆପଣ ପିଇ ଦିଅନ୍ତୁ। ୟାକୁ ଆପଣ ଆପ୍ଲାଏ କରିବେ ସକାଳେ ଖାଲି ପେଟରେ। ସକାଳେ ଖାଲି ପେଟରେ ଏଇଟା ଆପଣଙ୍କ ପାଇଁ ଗୋଟେ ବଢିଆ ଲେକ୍ସେଟିଭ ଭଳି ହିଁ କାମ କରିଥାଏ। ଆପଣଙ୍କ ପେଟ ବହୁତ ହି ବଢିଆ ଭାବରେ ସଫା ହୁଏ। ଏବେ ଆପଣମାନେ ଭାବୁଥିବେ କୋଉଟା ଆପଣଙ୍କ ପାଇଁ ଭଲ ହବ। ଦେଖନ୍ତୁ, ଏଲୋଭେରା ଜେଲ୍ ବି ଆପଣ ଜୁସ୍ ବନେଇକି ପିଇ ପାରିବେ କିମ୍ବା ତ୍ରିଫଳା ପାଉଡର ବି ଆପଣ ରାତିରେ ଖାଇପାରିବେ। ଏଲୋଭେରା ଜୁସ୍ ଆପଣ ସକାଳେ ପିଇବେ ଖାଲି ପେଟରେ ଆଉ ତ୍ରିଫଳା ପାଉଡରଟା ଆପଣ ରାତିରେ ଶୋଇବା ପୂର୍ବରୁ ତାକୁ ଖାଇବେ। କିନ୍ତୁ ଦୁଇଟା ଯାକ ଆପଣ ଏକା ବେଳେ ବି ଟ୍ରାଏ କରିପାରିବେ। ଆପଣ ସକାଳେ ଗୋଟେ ଟ୍ରାଏ କଲେ, ରାତିରେ ଗୋଟେ ଟ୍ରାଏ କଲେ, ପେଟ ବି ଏଥିରେ ସଫା ହେଲା ଆଉ ଡାଇଜେଷ୍ଟିଭ ସିଷ୍ଟମ ବି ଆପଣଙ୍କର ଇମ୍ପ୍ରୁଭ ହେଲା। କିନ୍ତୁ ଯଦି ଗୋଟେ ବି ଆପଣ ଟ୍ରାଏ କରୁଛନ୍ତି, ତେବେ ବି ଆପଣଙ୍କୁ ରେଜଲ୍ଟ ମିଳିବ। ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କଣ ରେଜଲ୍ଟ ମିଳିଲା କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜିର ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆଜି ପାଇଁ ଏତିକି।